ଜୟ ଜଗନ୍ନାଥ ମୋ ୟୁଟ୍ୟୁବ୍ ପରିବାର। ତ ଶୀତରେ ଆଜି ଯେଉଁ ଶୀତ ହେଉଛି, ତ ଆଜି ବି ବାର ଅଛି ଭଲ, ତ ଆଜି ଟିକେ ଆଇଁଷ ହେବ। ଦେଖନ୍ତୁ, ସକାଳୁ ସକାଳୁ ଶାଶୁ ମା ଦୁଇ ପ୍ରକାର ମାଛ ରଖିଛନ୍ତି। ଦେଖନ୍ତୁ, ଏଠି ଦୁଇ ପ୍ରକାର ମାଛ ଅଛି। ତ ଦୁଇ ପ୍ରକାର ମାଛରେ କିଛି ଦୁଇ ପ୍ରକାର ଆଇଟମ୍ ହେବ, ତ ବନେଇ ଦେଖେଇମି। ତା ପୂର୍ବରୁ କହୁଛି କି ମୁଁ ଯେଉଁ ଲଗେଇଥିଲି ସବୁ ପନିପରିବା, ଚାଲନ୍ତୁ ଦେଖିବା ମୋ ପନିପରିବାରେ କ'ଣ ହେଇଛି ସବୁ। ଏଠି ଦେଖନ୍ତୁ, ଫାଷ୍ଟ ଦେଖାଉଛି ମୁଁ ହଉ। ପିଆଜ। କାଲି ଆଡ଼କୁ ନେବି। ଏଠି ପିଆଜରେ ପିଆଜ ବି ସାଇଁ ସାଇଁ ଗୁଡ଼ା ନେଇକି ଯୋଉଟା କାଢ଼ିଲାଣି। ବନେଇବା ଆଉ। ତ ଏଇ ପିଆଜ ସାଇଁରୁ କିଛି ଭଜା ଭଜି ହୁଏ ବି, କିନ୍ତୁ କିଛି ଗୋଟେ ନୂଆ ରେସିପି ମୁଁ ବନେଇବି, ସେଇଟା ପରେ ମୁଁ ସେୟାର କରିବି। ପିଆଜ ସାଇଁ ନେଇକି ମୁଁ ପିଆଜ ଦେଖନ୍ତୁ କେମିତି ସବୁ ହେଇଛି ସବୁ। ଦେଖନ୍ତୁ, ସମସ୍ତେ କହିଲେ ପିଆଜ ସବୁ ହବନି ନା ଗୁଡ଼ାକ ବାହାରି ହବନି। ପଡ଼ିଲାଣି, ସାଇଁ ବାହାରି ତ ପଡ଼ିଲାଣି ନା। ଦେଖନ୍ତୁ, ପିଆଜ ସାଇଁ ନୂଆ ନେଇ ଗୋଟେ କିଛି ବୋଉ ତ ରେସିପି ଶାଶୁଘରେ ଲଗେଇଛି। ହବ ଆଉ। ତ କେମିତି କ'ଣ ହେଇଛି, ଚାଲନ୍ତୁ ରସୁଣ ମୁଁ ଦେଖେଇବି। ଏଠି ବି ରସୁଣ ହେଇ ଦେଖନ୍ତୁ ସାଇଡ଼୍ରେ। ମୋ ଗେଣ୍ଡୁ ଫୁଲ ଦେଖନ୍ତୁ ଗେଣ୍ଡୁ କେମିତି ଫୁଲ ସବୁ ଦେଖନ୍ତୁ। ଫୁଟିଛି। ଆନ୍ତୁ ଗେଣ୍ଡୁ ଫୁଲ ବଢ଼ିଆ ଭାବରେ ଫୁଟିଛି ନା ମୋର। ତ ଏପଟରେ ମୁଁ ଗେଣ୍ଡୁ ଫୁଲ ଫୁଟିଛି, ଦେଖେଇବି ଚାଲନ୍ତୁ। ଏଠି କଲରା ଗଛ ବି ଲଗେଇଛି ମୁଁ ଏଠି। ଏ ଦେଖନ୍ତୁ, କଲରା ଗଛ ମୋର ସବୁ ଲଟେଇଲାଣି ସବୁ, ଆଉ କେଇ ଦିନରେ କଲରା ବି ହେଇଯିବ ସବୁ। ଦେଖନ୍ତୁ ଦେଖନ୍ତୁ, ଏଠି ମୁଁ ଓଲକୋବି, ଓଲକୋବି ବି ଧରିଲାଣି। ମୁଁ ବି ଗୋଟେ ଦୁଇଟା ନେଇକି ବି ଖାଇଛି ତା ଦେହରୁ ଓଲକୋବି। ତ ଏଠି ମୁଁ ଫୁଲକୋବି ଦେଖନ୍ତୁ, ଏବେ ନୂଆ ହେଇ ହେଉଛି, ନେଇନି ଟୋଟାଲି, ଏଇଟା ଏଇ ଫାଷ୍ଟ। ଦେଖନ୍ତୁ କେମିତି ବାନ୍ଧିଛି। ଫୁଲକୋବି ଲଗାଇଲା ପରେ ବନ୍ଧାକୋବି ବି ଲଗା ହେଇଛି, ଦେଖେଇବି ଚାଲନ୍ତୁ। ବନ୍ଧାକୋବି ବି ଗୋଟେ ଗୋଟେ ବାନ୍ଧିଲାଣି। ଦେଖନ୍ତୁ, ବନ୍ଧାକୋବି ବାନ୍ଧି ଯାଇଛି କେମିତି ସବୁ। ଦେଖନ୍ତୁ, ଅଳ୍ପ ଲଗେଇଥିଲି। ଏଠି କଖାରୁ ଗଛ, ବାଇଗଣ ଗଛ ହେଇ ଉଠିଛି, ପରେ ହେଇନି ତା ଦେହରେ। ଲଙ୍କା ଗଛ, ଏଠି ମକା ଗଛ ବଡ଼ ହେଲାଣି, ହେବ ତ ଗୋଟେ ଟାଇମ୍ ଲାଗିବ। ଆଉ ଆଉ ଏଠି ମୁଁ ତା ଲଗେଇଛି ବିମ୍ସ। ଦେଖନ୍ତୁ, ବିମ୍ସ ଗୁଡ଼ାକ ଭର୍ତ୍ତି ହେଇଛି ଦେଖନ୍ତୁ। ଏ ବିମ୍ ଗଛଟା ଇଲୋ ମା, ଏଠି ଗୋଟେ ଗଛ ଭାଙ୍ଗି ବୋଉ ଯାଇଛି। ବିମ୍ସ ଭର୍ତ୍ତି ହେଇଛି ନା ଏଠି, ସେ ତା ଡାଳ ଭାଙ୍ଗି ଯାଇଛି। ତ ଭର୍ତ୍ତି ହେଇଛି, ଦେଖନ୍ତୁ କେତେ ବିମ୍ସ ହେଇଛି ନା। ତ ଓଜନ ପାଇକିନା ସେ ତାର ଭାଙ୍ଗି ଯାଉଛି ଏଠି ଭାଙ୍ଗି। ମୁଁ ତା ଦେହରେ ଗୋଟେ ଡାଳ ବି ଦେଇଥିଲି, କାଳେ ଭାଙ୍ଗି ଭୁଙ୍ଗି ଯିବ ବୋଲି, ତଥାପି ସେ ଓଜନ ସମ୍ଭାଳି ପାରିନି, ଭାଙ୍ଗି ଯାଇଛି। ମୁଁ ସେଠୁ ଦେଖିକି ଦେଖନ୍ତୁ ବୋଉଙ୍କୁ ଡାକ ଏଇଟା ଚାଲିଲି। ବିମ୍ ଗଛ ଭର୍ତ୍ତି ହେଇଛି, ଭାଙ୍ଗି ଯାଇଛି। ଶାଶୁ ମା ଆମର ଗାଧେଇ ଯାଉଥିଲେ, ମୁଁ ଡାକ ମାରିଲି କି ଗଛ ଯେହେତୁ ବହୁତ କଷ୍ଟ କରି ଲଗା ହେଇଛି ନା, ତ ଶାଶୁ ମାଙ୍କୁ ଡାକ ମାରିଲି। ଦେଖନ୍ତୁ କେମିତି କ'ଣ ବହୁତ ଇଏ ବା ଡାଳ ହେଇଛି ତା ଅଧିକା ଦେହରେ ନା। ହେଲେ ବା ଭାଙ୍ଗିବ। ଭାଙ୍ଗି ଯାଇଛି ମାନେ ଆଉ ସେ ତ କିଛି କାମରେ ହିଁ ଦେବନି, ସେ ଗଲା ନଷ୍ଟ ହେଇଗଲା। ଛୋଟ ଛୋଟ ଗୁଡ଼ାକ ବି ଖାଇବି କେମିତି ନେଇକି? ମୋ କଷ୍ଟର ଫଳ ଏଠି ମିଳିଲାନି, ନଷ୍ଟ ହେଇଗଲା ଗୋଟେ ଗଛ। ଇଏ ଶାଶୁ ଯୋଉ ମାକୁ ଡାକିବାରୁ ଅଧିକା ଶାଶୁ ମା ହେଇଗଲେ ନା ଗାଧେଇ ଯାଉଥିଲେ, ଦେଖନ୍ତୁ ଭାର ପାଇକି ସେଇ ନାଇଁ ପଳେଇ ତ ଭାଙ୍ଗି ଆସିଲେଣି। ମୁଁ ବାନ୍ଧିଥିଲି, କହିଲି ଇଏ ପୁରା ଯେମିତି ମନ ଅଧିକା ଦୁଃଖ ପୁରା କଲେ, ହେଇଯାଇଛି। କହିଲେ ଗଛଟା ଭାଙ୍ଗିଗଲା। ତ ମନ ଦୁଃଖ କରି ସେଠି ଶାଶୁ ମା ଠିଆ ହେଇଛନ୍ତି। ମୁଁ କ'ଣ କରିବା, ହେଇ ତ ଯାଇଛି। ଆଉ ଆମର ସେଠି ଦେଖନ୍ତୁ ସବୁ ଧାନ ବାଡ଼ ଚାଲିଛି ନା, ସବୁ ସବୁ ସେଠି ଲଗା ହେଇଛି, ରଖା ହେଇଛି ସବୁ। ତାପରେ ଚାଲନ୍ତୁ, କ'ଣ କରିବା, ହେଇ ତ ଯାଇଛି, ଦେଖେ ଯିବା। ଦେଖନ୍ତୁ, ଏଠି ମୋର କାକୁଡ଼ି ଗଛ ଏଇ ସବୁ। ଏଠି ମୁଁ ଟମାଟର ଗଛ ବି ଲଗେଇଛି। ଦେଖନ୍ତୁ, ଟମାଟର ହେଲାଣି, ଧରିଛି, ଦେଖେଇବି ମୁଁ। ଏବେ ଖାଇନି ଟୋଟାଲି, ଛୋଟ ଛୋଟ ହେଇ ହେଉଛି। ତ ଫୁଲ ବି ଦେଖନ୍ତୁ ହେଇଛି। ମୁଁ ତାକୁ ଖୋଜୁଛି କେଉଁ ଗଛରେ ହେଇଛି। ହେଇଛି ତ ମୁଁ ଦେଖିଛି, କିନ୍ତୁ ମୁଁ ତାକୁ ଖୋଜୁଛି କେଉଁ କେଉଁ ଗଛରେ ହେଇଛି। ଦେଖନ୍ତୁ, ଏଇ କଞ୍ଚା ଟମାଟର କିଏ ପୋଡ଼ିକି ଖାଆନ୍ତି ଏରକମ ନୀଳ ପଡ଼ିଥିଲେ? କିନ୍ତୁ ମୋତେ ପୋଡ଼ିକି ଖାଇଲେ ବହୁତ ଭଲ ଲାଗେ। ଏଠି ଦେଖନ୍ତୁ ପାଳଙ୍ଗ ଶାଗ, ଏଠି ଧଣିଆ ଖିଆ ଚାଲିଛି ସବୁ। ଏଠି ମୋ ଦେଖ ଚାଲନ୍ତୁ, କାକୁଡ଼ିଟା ମୋର କେମିତି ସବୁ ହେଇଛି। କାକୁଡ଼ି ମାନେ ବହୁତ ଭଲ କାକୁଡ଼ି ହେଇଛି, କଷି କଷି ହେଇକି ବହୁତ କାକୁଡ଼ି ହେଇଛି। ଯାହା ହଉ, ମାନେ କଷ୍ଟ କରିକି ଲଗେଇକି ପାଣି ଦେବାର ଫଳ ମିଳିଛି। ବହୁତ ସାରା କାକୁଡ଼ି ହେଇଛି ଏଥିରେ। ଆଉ ବଡ଼ ବଡ଼ ବି ଏଠି ସବୁ ଛୋଟ ଛୋଟ ହେଇଛି ନା, ଦେଖାଯାଉନି। ବଡ଼ ବଡ଼ ଦେଖନ୍ତୁ ଏଠି ହେଇଛି କେମିତି। ଦେଖନ୍ତୁ, ଏଇରକମ ସବୁ ପାଖକୁ ପାଖ, ପାଖକୁ ପାଖ ହେଇକି ସବୁ ଲାଗିକି ରହିଛି। ଦେଖନ୍ତୁ, ହବନି ସମସ୍ତେ କହିଲେ ନା, ତ ମୁଁ ସେଥିପାଇଁ ଦେଖ ଲଗେଇଲା ବେଳେ ବି ସେୟାର କରିଥିଲି, ଆଉ ହେଲା ବେଳେ ବି ସେୟାର କରୁଛି। ଦେଖନ୍ତୁ ମୋର କେମିତି କ'ଣ ସବୁ ମୁଁ କରିଛି ମୋ ନିଜ ବାଡ଼ିରେ। ଦେଖନ୍ତୁ ହେଇଛି, ଦେଖିକି ଏବେ ମୋତେ ବହୁତ ଖୁସି ଲାଗୁଛି, କାହିଁକିନା ନିଜ ବାଡ଼ିରେ ଯେହେତୁ ହେଇଛି ମୋତେ ବହୁତ ଖୁସି ଲାଗୁଛି। ତୋଳିକି ନେଲା ବେଳକୁ ଆହୁରି ବହୁତ ଖୁସି ଲାଗୁଛି। ଦେଖନ୍ତୁ ମୋ କୋବି, ଦେଖନ୍ତୁ କେମିତି ମୋ କାକୁଡ଼ି, କୋବି ବହୁତ ସୁନ୍ଦର ଲାଗୁଛି, ଝୁଲିଛି। ଆଉ ଏଇ ଯେଉଁ ମାଛ ରଖା ହେଇଥିଲା, ଦେଖନ୍ତୁ, ସେ ମାଛ ଖାଲି ହେବ ନା। ଇଏ ହେଉଛି ମୋର ସୁନ୍ଦର ଗଛ ବାଡ଼ି। ଦେଖନ୍ତୁ ବାରି, ସେ ମାଛ ଖାଲି ହେବ ନା, ସେ ମାଛରେ ବି ଗୋଟେ ରେସିପି ହେଇଛି। ଦେଖନ୍ତୁ, ଏଠି ଗୋଟେ ମାଛକୁ ବାଇଗଣ ଆଳୁ ଦେଇ ତରକାରୀ କରିଛି, ଆଉ ଗୋଟେ ମାଛକୁ ଖଟା ମିଠା ଦେଇକି ତାକୁ କରିଛି। ଆଉ ଏଠି ଦେଖନ୍ତୁ ଅଛି।